ଭେଙ୍କନାଳସ୍ୱାମୀଙ୍କ ଏହି ମୋର ଆଦେଶ ସମସ୍ତେ ଶାନ୍ତି ଶୃଙ୍ଖଳାର ସହିତ ଶାସନିକ ପ୍ରଶାସନିକ ସମସ୍ତେ ଶାନ୍ତି ଶୃଙ୍ଖଳାର ସହିତ ଏହି ନଗର ପରିକ୍ରମାକୁ ସୁଚାରୁ ରୂପେ ନଗର ପରିକ୍ରମା କରୁଛି। ପ୍ରଶାସନମାନଙ୍କୁ ନିର୍ଦ୍ଦେଶ ଦେଉଅଛି ଯେପରି ସୁଚାରୁ ରୂପେ ଶାନ୍ତି ଶୃଙ୍ଖଳାର ସହିତ ମହିଳାମାନଙ୍କୁ ସୁଚାରୁ ରୂପେ ସେମାନେ ଦାୟିତ୍ୱ ପାଳନ କରିବେ, ନଚେତ୍ ସେମାନଙ୍କୁ ବହିଷ୍କୃତ କରିବ ଏ ତ୍ରିପୁର ବିଜୟ ବୀର କଂସାସୁର। ମୁଁ ହଉଛି ସେନାପତି ଅର୍ଯ୍ୟୋଦୟ, ମୋର ନାମ ଶୁଣିଲେ ବନ୍ଦୀ କମ୍ପିଭୂତ, ଆଉ ଏଇ ସାମାନ୍ୟ ରାମ ଲକ୍ଷ୍ମଣ ନିହତ କରିବି ଏଇଠାରେ ସ୍ୱର୍ଗ ମର୍ତ୍ତ ପାତାଳ ତିନିପୁର। ଗଜଲକ୍ଷ୍ମୀ ପୂଜାରେ ଯମରାଜ ଖୋଜୁଛନ୍ତି ଏବଂ ତାଙ୍କ ସହିତ ଚିତ୍ରଗୁପ୍ତ ବୁଲୁଛନ୍ତି, କ'ଣ ତାଙ୍କର ପ୍ରତିକ୍ରିୟା ହୋଇ ଦେଖିବା, କ'ଣ ଆଜି ନିର୍ଦ୍ଦେଶ ରହିଛି। ମୁଁ ତ୍ରିପୁର ବିଜୟ ବୀର ତ୍ରିମେଳ ନନ୍ଦନ କଂସ ମହାରାଜ ଆଜି ନଗର ପରିକ୍ରମା କରୁଛି ଢେଙ୍କାନାଳ ସହରରେ। ଆଜି ଗଜଲକ୍ଷ୍ମୀ ପୂଜା ଉପଲକ୍ଷେ ଆଜି ନିଜେ ନଗର ପରିକ୍ରମା କରୁଅଛି ମୁଁ ଏ ଢେଙ୍କାନାଳ ସହରରେ। ତେଣୁ ସମସ୍ତ ଅବଲ୍ୟ ବୃଦ୍ଧ ବନିତାଙ୍କ ନିର୍ଦ୍ଦେଶ ଶାନ୍ତି ଶୃଙ୍ଖଳାର ଦେଇ ଆମର ଏଇ ପରିକ୍ରମା ଯେପରି ଶାନ୍ତି ଶୃଙ୍ଖଳାର ସହିତ ହେବ ଏହା ହେଉଛି ତ୍ରିପୁର ବିଜୟ ବୀର କଂସର ନିର୍ଦ୍ଦେଶ। କ'ଣ ଆଦେଶ ରହିବା ଢେଙ୍କାନାଳବାସୀଙ୍କ ପାଇଁ? ଢେଙ୍କାନାଳବାସୀଙ୍କ ଏହି ମୋର ଆଦେଶ ସମସ୍ତେ ଶାନ୍ତି ଶୃଙ୍ଖଳାର ସହିତ ଶାସନିକ ପ୍ରଶାସନିକ ସମସ୍ତେ ଶାନ୍ତି ଶୃଙ୍ଖଳାର ସହିତ ଏହି ନଗର ପରିକ୍ରମାକୁ ସୁଚାରୁ ରୂପେ ନଗର ପରିକ୍ରମା କରନ୍ତୁ। ଆଜିକାଲି ଯେଉଁ ଦୁର୍ନୀତି ହେଉଛି, ଦୁର୍ନୀତି ବିରୁଦ୍ଧରେ ଭ୍ରଷ୍ଟାଚାର ହେଉଛି, ଗଣଦୁଷ୍କର୍ମ ହେଉଛି, ମହିଳାମାନେ ସୁରକ୍ଷିତ ନାହାନ୍ତି, ତା ବିରୁଦ୍ଧରେ ମହାରାଜଙ୍କ କ'ଣ ନିର୍ଦ୍ଦେଶ ରହିବ? ପ୍ରଶାସନମାନଙ୍କୁ ନିର୍ଦ୍ଦେଶ ଦେଉଅଛି ଯେପରି ସୁଚାରୁ ରୂପେ ଶାନ୍ତି ଶୃଙ୍ଖଳାର ସହିତ ମହିଳାମାନଙ୍କୁ ସୁଚାରୁ ରୂପେ ସେମାନେ ଦାୟିତ୍ୱ ପାଳନ କରିବେ, ନଚେତ୍ ସେମାନଙ୍କୁ ବହିଷ୍କୃତ କରିବ ଏ ତ୍ରିପୁର ବିଜୟ ବୀର କଂସାସୁର। ନିଶ୍ଚିନ୍ତ ଭାବରେ ଦେଖୁଥିଲେ କିପରି ଭାବେ ରହିଛି, କ'ଣ ରହିଛି ଲକ୍ଷ୍ମୀ ପୂଜା କେମିତି ଦେଖୁଛନ୍ତି? ଲକ୍ଷ୍ମୀ ପୂଜା କେମିତି ଦେଉଛି ଦେଖୁଛନ୍ତି? ବହୁତ ଭଲ ହେଉଛି ଆଜ୍ଞା, ବହୁତ ଖୁସି ଲାଗୁଛି। କେଉଁଠି ଆସୁଛନ୍ତି? ଆମେ ହେଉଛୁ ବରଗଡ଼ରୁ ହେଉଛି ଆଜ୍ଞା। ଢେଙ୍କାନାଳବାସୀଙ୍କୁ କ'ଣ କ'ଣ କହିବେ? କ'ଣ ଆପଣଙ୍କର କ'ଣ ଦରକାର କରୁଛି? ଗୋଟେ ଡାଇଲଗ୍ ହଉ। ମୁଁ ହେଉଛି ସେନାପତି ଅର୍ଯ୍ୟୋଦୟ, ମୋର ନାମ ଶୁଣିଲେ ବନ୍ଦୀ କମ୍ପିଭୂତ, ଆଉ ଏଇ ସାମାନ୍ୟ ରାମ ଲକ୍ଷ୍ମଣ ନିହତ କରିବି ଏଇଠାରେ ସ୍ୱର୍ଗ ମର୍ତ୍ତ ପାତାଳ ତିନିପୁର। କ'ଣ ରହିବା ନିର୍ଦ୍ଦେଶ? ସବୁ ମୋର ଆଦେଶ କରୁଛି, ମହାରାଜଙ୍କର ଆଦେଶ ସମସ୍ତ ମାନିବ ବୋଲି ମୁଁ କହୁଛି। ଆପଣ ଦେଖୁଥିଲେ କଂସ ମହାରାଜ ଆଉ ତାଙ୍କ ସେନା ବୁଲୁଛନ୍ତି କିପରି ଭାବେ ଦୁର୍ନୀତି ଆଉ ଭ୍ରଷ୍ଟାଚାରକୁ ରୋକିବା ପାଇଁ ଢେଙ୍କାନାଳ ମଧ୍ୟ ବୁଲୁଥିଲେ ଦେଖୁଥିଲେ। ଶେଷ ପ୍ରତିକ୍ରିୟା ନବା ଆଉ ଗୋଟିଏ ହଂସ ମହାରାଜ କର। ତ୍ରିପୁର ବିଜୟ ବୀର କଂସାସୁର ନଗର ପରିକ୍ରମା କର ଆଜି ମଥୁରା କଟକେ। ଚାଲ ସାରଥି ଗୋଡ଼ାଇ ଗୋଡ଼ାଇ ନିଅ ରଥ ଆଗକୁ ମୋହରେ। ଦେଖୁଥିଲେ କଂସ ମହାରାଜ କେତେବେଳେ ସେ ଯମ ବିଷୟରେ ଆସୁଛନ୍ତି ତ କେତେବେଳେ କଂସ ବିଷୟରେ ଆସୁଛନ୍ତି, ଆଜି ସେ କଂସ ବିଷୟରେ ଆସିକି ଢେଙ୍କାନାଳବାସୀଙ୍କୁ ସୂଚନା ଦେଉଛନ୍ତି। ଇଏ ହେଉଛି ଢେଙ୍କାନାଳ ଗଜଲକ୍ଷ୍ମୀ ପୂଜାର ଚିତ୍ର, ଦେଖୁଛନ୍ତି କିପରି ଭାବେ ବର୍ତ୍ତମାନ କଂସଙ୍କର ବିଜୟ ଧ୍ୱନି ରହୁଛି। ଢେଙ୍କାନାଳବାସୀଙ୍କୁ ନିର୍ଦ୍ଦେଶ ରହୁଛି, ବରଗଡ଼ରୁ ଆସୁଛନ୍ତି ଏ କଂସ, ମାନେ ଆମେ ଯଦି କହିପାରିବା ତାଙ୍କ ଟିମ୍ ସ୍ୱତନ୍ତ୍ର, ଏହା ପୂର୍ବରୁ ଯମ ରୂପ ନେଇଥିଲେ ଆଉ ଆଜି ନେଇଛନ୍ତି କଂସ ରୂପ। ଢେଙ୍କାନାଳ ସତ୍ୟସ୍ୱରୂପ ଦାସ, ନନ୍ଦିଘୋଷ ଟିଭି।